ପ୍ରିୟ ଆତ୍ମନ୍ ସପ୍ରେମ ଜୟଜୀବ। ଆଜି ଭଗବତ ଗୀତାରୁ କିଛି ଆଲୋଚନା କରିବା। ପଶ୍ୟାଦିତାନ୍ ବସୁନ୍ ରୁଦ୍ରା ଅସିନ ମରୁତ ତଥା ବହୁନ୍ ଦୃଷ୍ଟ ପୂର୍ବାଣୀ ପଶ୍ଚାଶ୍ଚର୍ଯ୍ୟାଣି ଭାରତ। ଭଗବତ ଗୀତା କହେ, ହେ ସାଧକ, କୁଟସ୍ଥରେ ସ୍ଥିର ହୋଇ ଆକାଶ ମାର୍ଗକୁ ଦୃଷ୍ଟି ନିକ୍ଷେପ କର। ସମଷ୍ଟି ଜ୍ୟୋତି କିପରି ଆକାଶରେ ଛାଇ ହୋଇଯାଇଛି, ଦ୍ୱାଦଶ ସୂର୍ଯ୍ୟ ଜ୍ୟୋତିରେ ଆଖି ବି ଝଲସୁ ନାହିଁ। ଏ ରୁଦ୍ର ବସୁଗଣଙ୍କୁ ଦେଖ, ଅଶ୍ୱିନୀ କୁମାରଙ୍କୁ ଲକ୍ଷ୍ୟ କର। ମରୁତ ପ୍ରଭୃତି ଆଶ୍ଚର୍ଯ୍ୟ ରୂପ ଓ ଦୃଶ୍ୟ କିପରି ଆମର ପ୍ରକଟିତ ହେଉଛି। ତୋର ଜୀବନ କାଳ ଭିତରେ ଯାହା ଦେଖିନାହୁଁ, ତା ମନବୋଧ କରି ଦେଖ। ଗୋଟିଏ ଦୃଷ୍ଟିରେ ଚାହିଁଲେ ଏହାର ଆଦି ଅନ୍ତ କିଛି ମିଳେ ନାହିଁ। ପୁଣି ଏସବୁ ଭାଙ୍ଗି ଯାଇ ସବୁଗୁଡ଼ିକ ଝିଲିମିଲି ହେଉଛି। ଦେଖ, ଜ୍ୟୋତି ମଧ୍ୟରେ ଅନେକ ତରଙ୍ଗମାଳା, ଅଣଚାଶ ପବନ ସମୁଦ୍ର ମଧ୍ୟରେ କିପରି ବହୁଛି।